ତମେ କେବେ ଧ୍ୟାନ ଦେଇଛ କି କିଛି ଲୋକ ଝଡ଼ରେ ମଧ୍ୟ ଦୃଢ଼ ଭାବେ ଦାଡ଼ି ରହନ୍ତି ଓ କିଛି ଲୋକ ହାଲୁକା ପବନରେ ମଧ୍ୟ ଲୁଢ଼ି ପଡ଼ିଯାଆନ୍ତି? କିଛି ଲୋକ ଭଙ୍ଗଲୋକ ଭଙ୍ଗା ହୃଦୟ ସହିତ ମଧ୍ୟ ହସନ୍ତି ଓ କିଛି ଲୋକ ପ୍ରତ୍ୟେକ କଥାରେ ହାର ମାନିଯାଆନ୍ତି। କାହିଁକି? କାରଣ ତଫାତ ଆଶୀର୍ବାଦରେ ନୁହେଁ, ଜଡ଼ରେ ଅଛି। ଆଜି ଆମେ ଭଜନ ସଂହିତା ଅଧ୍ୟାୟ 1 ଦେଖିବା, ଯାହା ଗୋଟିଏ ରହସ୍ୟ କୁହେ। କେଉଁ ମଣିଷ ଜଡ଼ରୁ ଶକ୍ତିଶାଳୀ ହୁଏ ଓ କେଉଁ ମଣିଷ ପବନରେ ଉଡ଼ିଯାଏ। ଏହି ଭଜନ ତୁମ ଜୀବନର ଦିଗ ବଦଳାଇପାରେ। ଆସ, ଆରମ୍ଭ କରିବା। ଭଜନ ସଂହିତା ଗୋଟିଏ କୁହେ, ଧନ୍ୟ ସେ ମଣିଷ ଯେହି ଦୁଷ୍ଟମାନଙ୍କ ଯୁକ୍ତିରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଦାଡ଼େ ନାହିଁ, ଠାଟ୍ଟା କରୁଥିବା ମାନଙ୍କ ସଭାରେ ବସେ ନାହିଁ, କିନ୍ତୁ ସେ ଯହୋବାଙ୍କ ନିୟମରେ ଆନନ୍ଦ କରେ ଓ ତାହାରେ ଦିନ ରାତି ଧ୍ୟାନ କରେ। ସେ ସେହି ଗଛ ପରି ଯାହା ପାଣିର ନାଳା ପାଖରେ ଲାଗାଯାଇଛି, ସମୟରେ ଫଳ ଦିଏ ଓ ଯାହାର ପତ୍ର ମୂର୍ଚ୍ଛାଏ ନାହିଁ। ସେ ଯାହା କରେ, ସେଥିରେ ସଫଳ ହୁଏ। ଦୁଷ୍ଟମାନେ ଏମିତି ନୁହନ୍ତି। ସେମାନେ ଭୁସି ପରି, ଯାହା ପବନେ ଉଡ଼ିଯାଏ। ଏହି କାରଣରୁ ଦୁଷ୍ଟମାନେ ନ୍ୟାୟରେ ଦାଡ଼ି ରହିପାରିବେ ନାହିଁ, ନ ପାପୀମାନେ ଧର୍ମିକମାନଙ୍କ ସଭାରେ। କାରଣ ଯହୋବା ଧର୍ମିକମାନଙ୍କ ପଥର୍ମିକମାନଙ୍କ ପଥକୁ ଜାଣେ, କିନ୍ତୁ ଦୁଷ୍ଟବୁଷ୍ଟମାନଙ୍କ ପଥ ନାଶ ହେବ। ଏହି ଭଜନରେ ଦାଉଦ ଦୁଇ ପ୍ରକାର ଲୋକଙ୍କ ଚିତ୍ର ଦେଖାନ୍ତି। ଗୋଟିଏ ସେ ଯେ ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ ରହେ, ଆଉ ଗୋଟିଏ ସେ ଯେ ପରିସ୍ଥିତି ବଦଳିଲେ ସହିତେ ବିଖରିଯାଏ। ପ୍ରଥମ ପଦ ସତ୍ୟ କୁହେ। ଭୁଲ ସଙ୍ଗତି ଆଶୀର୍ବାଦକୁ ଛିନି ନେଇ। ସଲାହା ବଦଳିଯାଏ, ଚାଳ ବଦଳିଯାଏ। ଚାଳ ବଦଳିଯାଏ, ଦିଗ ବଦଳିଯାଏ ଏବଂ ଦିଗ ବଦଳିଯାଏ, ଲକ୍ଷ୍ୟ ବଦଳିଯାଏ। ସେଥିପାଇଁ ଦାଉଦ କୁହନ୍ତି, ଧନ୍ୟ ସେ ଯେ ନିଜ କାନ, ନିଜ ପଦକ୍ଷେପ ଓ ନିଜ ସମୟ ଭୁଲ ଲୋକମାନଙ୍କୁ ଦିଅନ୍ତି ନାହିଁ। ଦ୍ୱିତୀୟ ପଦ ଗଭୀରତା ଦେଖାଏ। ଲୋକମାନେ ଆନନ୍ଦ ଜିନିଷରେ ଖୋଜନ୍ତି, କିନ୍ତୁ ସତ୍ୟ ଆନନ୍ଦ ବଚନରେ ଅଛି। କାରଣ ବଚନ ମଣିଷକୁ କେବଳ ବାହାରୁ ନୁହେଁ, ଭିତରୁ ବଦଳାଏ। ବଚନ ମନକୁ ସ୍ଥିର କରେ, ଆତ୍ମାକୁ ଶାନ୍ତ କରେ ଓ ମଣିଷକୁ ଶକ୍ତିଶାଳୀ କରେ। ତୃତୀୟ ପଦ ଚମତ୍କାର ଚିତ୍ର ଦିଏ। ଗୋଟିଏ ଗଛ, କିନ୍ତୁ ସାଧାରଣ ଗଛ ନୁହେଁ। ସେ ପାଣି ପାଖରେ ଲଗାଯାଇଛି। ତାହାର ଜଡ଼େ ଶୁଖେ ଶୁଖାଏ ନାହିଁ। ସମୟରେ ଫଳ ଦେ। ତାହାର ପତ୍ର ମୂର୍ତ୍ର ମୁର୍ଜାଏ ନାହିଁ ଓ ପରମେଶ୍ୱର କୁହନ୍ତି, ଏମିତି ମଣିଷ ଯାହା କରେ, ସଫଳ ହୁଏ। ଧ୍ୟାନ ଦିଅ, ଏହି ସଫଳତା ଭାଗ୍ୟ ନୁହେଁ। ଏହା କନେକ୍ସନ୍, ବଚନ ସହିତ ଯୋଗ। ଏବେ ଦୁଷ୍ଟମାନଙ୍କ ଚିତ୍ର ଦେଖ। ଭୁସି। ହାଲୁକା ପବନ ଆସିଲେ ଉଡ଼ିଯାଏ। କାହିଁକି? କାରଣ ଭୁସିର କୌଣସି ଜଡ଼ ନାହିଁ। ଉପରେ ଚମକ, ଭିତରେ କିଛି ନଥାଏ। ଓ ଶେଷରେ ଦାଉଦ କୁହନ୍ତି, ପରମେଶ୍ୱର ଧର୍ମିକମାନଙ୍କ ପଥକୁ ଜାଣନ୍ତି। ମାନେ ସେ ସେମାନଙ୍କ ପ୍ରତ୍ୟେକ ପଦକ୍ଷେପକୁ ଦେଖନ୍ତି ଓ ତାଙ୍କର ଭବିଷ୍ୟତକୁ ଧରି ରଖନ୍ତି। କିନ୍ତୁ ଦୁଷ୍ଟମାନଙ୍କ ପଥ ଶେଷରେ ଭଙ୍ଗିଯାଏ। ତାହେଲେ ଏହି ଭଜନ ଆମକୁ କ'ଣ କୁହେ? ତୁମ ସଙ୍ଗତିକୁ ଯାଞ୍ଚ କର। କିଏ ତୁମ କାନରେ କହୁଛି? ତୁମ ପଦକ୍ଷେପକୁ ଯାଞ୍ଚ କର। ତୁମେ କୁଁ କୁଁ ଦିଗକୁ ଯାଉଛୁ? ତୁମ ମନର ଶବ୍ଦକୁ ଶୁଣ। ସେ ବଚନରେ ଡୁବିଛି କି ନା କିଏ ଜଗତର ଶବ୍ଦରେ? ଓ ମନେ ରଖର, ଯେମାନେ ବଚନରେ ଜଡ଼ ହୁଅନ୍ତି, ସେମାନେ କେହି ଋତୁ ଋତୁରେ ପଡ଼ିଯାଆନ୍ତି ନାହିଁ। ହେ ପ୍ରଭୁ, ମୋତେ ସେହି ଗଛ ପରି କର, ଯାହା ତୋର ନଦୀମାନଙ୍କ ପାଖରେ ଲଗାଯାଇଛି। ମୋ ସଙ୍ଗତିକୁ ପବିତ୍ର କର, ମୋ ଚାଳକୁ ସିଧା କର, ମୋ ଚିନ୍ତାକୁ ବଚନରେ ସ୍ଥିର କର ଓ ମୋ ଜୀବନ ତୋର ଗୌରବରେ ଚମକୁ। ଆମେନ୍। ମନେ ରଖ, ସଫଳତା କେବଳ ପରିଶ୍ରମରୁ ନୁହେଁ, ଜଡ଼ରୁ ଆସେ ଓ ଜଡ଼ ପରମେଶ୍ୱରଙ୍କ ବଚନରେ ମିଳେ।